ସ୍ମାର୍ଟଫୋନ୍ କମ୍ପାନୀମାନେ ସମୟ ସମୟରେ ନିଜ ଡିଭାଇସରେ ସଫ୍ଟୱେର୍ ଅପଡେଟ୍ ଦିଅନ୍ତି। ଆପଣଙ୍କ ଫୋନରେ ମାସ 2 ମାସ ପରେ ସଫ୍ଟୱେର୍ ଅପଡେଟ୍ର ନୋଟିଫିକେସନ୍ ଆସିଥାଏ। କିନ୍ତୁ ଅନେକ ସମୟରେ ଲୋକମାନେ ଷ୍ଟୋରେଜ୍ କମ୍ ଯୋଗୁଁ ବା ଅନ୍ୟ କୌଣସି କାରଣ ଯୋଗୁଁ ଏହି ନୋଟିଫିକେସନ୍କୁ ଅଣଦେଖା କରିଦିଅନ୍ତି। ଯଦି ଆପଣ ମଧ୍ୟ ସଫ୍ଟୱେର୍ ଅପଡେଟ୍ କରିବା ସମୟରେ କରିବେ କି ନାହିଁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିତାନ୍ତ ଜରୁରୀ ଅଟେ। ଏବେ ଆସନ୍ତୁ ଜାଣିବା ସଫ୍ଟୱେର୍ ଅପଡେଟ୍ର ଫାଇଦା ଓ କ୍ଷତି କ'ଣ ସବୁ ରହିଛି। ଯେବେ ଆପଣ ସଫ୍ଟୱେର୍ ଅପଡେଟ୍ କରନ୍ତି, ଏହାକୁ ଡାଉନଲୋଡ୍ କରିବାକୁ ପଡ଼େ। କମ୍ପାନୀମାନେ ଅନେକ ସମୟରେ ଅପଡେଟ୍ରେ ବଗ୍ ଫିକ୍ସ କରିଥାନ୍ତି। ଏହା ବ୍ୟତୀତ ସିକ୍ୟୁରିଟି ପ୍ୟାଚ୍ ଏବଂ ନୂଆ ଫିଚର୍ସ ମଧ୍ୟ ଦେଇଥାନ୍ତି। ଏହି ଅପଡେଟ୍ ଆପଣଙ୍କ ଫୋନ୍କୁ ସୁରକ୍ଷିତ ରଖିବା ସହ କିଛି ନୂଆ ଫିଚର ମଧ୍ୟ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଫାଇଦା କ'ଣ। ଫୋନ୍ର ସିକ୍ୟୁରିଟି ପାଇଁ ସଫ୍ଟୱେର୍ ଅପଡେଟ୍ର ପ୍ୟାଚ୍ ଦିଆଯାଏ, ଯାହାଫଳରେ ଆପଣଙ୍କ ଫୋନ୍କୁ ହ୍ୟାକର୍ସ ଏବଂ ଅନ୍ୟ ବିପଦରୁ ରକ୍ଷା କରିବାରେ ସହଜ ହୁଏ। ନୂଆ ଅପଡେଟ୍ରେ ବଗ୍ ଫିକ୍ସ ହେବା ଦ୍ୱାରା ପୂର୍ବରୁ ହେଉଥିବା କିଛି ସମସ୍ୟାରୁ ମୁକ୍ତି ମିଳେ, ଯଥା ବାରମ୍ବାର ହ୍ୟାଙ୍ଗ ହୁଏନି କିମ୍ବା କିଛି ନୂଆ ଫିଚର ମିଳେ। ଏବେ ଆସନ୍ତୁ ଜାଣିବା ଅପଡେଟ୍ ନ କଲେ କ୍ଷତି କ'ଣ। ଯଦି ଆପଣ ସଠିକ୍ ସମୟରେ ଫୋନ୍କୁ ଅପଡେଟ୍ କରିବେ ନାହିଁ, ତେବେ ଫୋନ୍ ହ୍ୟାକ୍ ହେବାର ସମ୍ଭାବନା ରହିଥାଏ। ପୂର୍ବରୁ ଥିବା ସମସ୍ୟା ସହିତ ଫୋନ୍ ଚଳାଇବାକୁ ପଡ଼ିଥାଏ, କାରଣ ବଗ୍ ଫିକ୍ସ ହୋଇପାରେନି। ସଫ୍ଟୱେର୍ ଅପଡେଟ୍ ନ କରିବା ଦ୍ୱାରା କିଛି ନୂଆ ଫିଚର ମଧ୍ୟ ମିଳେ ନାହିଁ। ତେବେ କୌଣସି ବି ସଫ୍ଟୱେର୍ ଅପଡେଟ୍ କରିବା ପୂର୍ବରୁ ଗୁଗଲରେ ଏହାର ରିଭ୍ୟୁ ନିଶ୍ଚୟ ଯାଞ୍ଚ କରିନିଅନ୍ତୁ। ଏହାପରେ ସଫ୍ଟୱେର୍ ଅପଡେଟ୍ କରାଇବାଟା ନିରାପଦ ଅଟେ। Special report, Kalinga insight.